ले पूरे से इतने बड़े ये एडी पट्टा उठ उठ देता ऐसे बाबू एड एड भीतर है सो बढ़िया फोटो उठेबो फास्ट मंदिर को पड़े ऐसा तापरे पूरे पड़ बिलो गुरुस्थान
କିନ୍ତୁ ଘର ଲୋକ ଯେତେବେଳେ ଆଶୀର୍ବାଦ ଦେବେ ତାଙ୍କ ଆଶୀର୍ବାଦରେ ବେଶୀ ପାୱାର ନଥାଏ। ବାବୁ ତୁ ଆଉ ଥରେ ବୁଲିବୁ କଣ ଦେଖିବୁ ନା ଘରକୁ ପଳେଇବା ଘରକୁ ପଳେଇବୁ ନା ଆହୁରି ଦର୍ଶନୀୟ ସ୍ଥାନ ଦେଖିବୁ ପାର୍କ ଆଉ କଣ ପାର୍କ ତ ବୁଲିଗଲି ନାଇଁ ନାଇଁ ସିଆର ପାର୍କ ଆଉ।